ମୋ ଆଖି ଆଗରେ ପଡ଼ିବ, ମୁଁ ସେ ବ୍ୟାଙ୍କ ବାଲାକୁ ଛାଡ଼ିବି ନାହିଁ। କହିଦେଉଛି, ମୁଁ ସେଇଥିପାଇଁ ବଞ୍ଚିଛି। ସେ କଥା ହବନି, ଆଠଗଡ଼ ମାଟିରେ ସେ କଥା ହବନି। ତେଣୁ ଆଜି କହିଛନ୍ତି ନବୀନ ବାବୁ ଯେ ଯେକୌଣସି ଲୋକ ଯେଉଁମାନେ ଅଛନ୍ତି ତାକୁ ଆମେ କହିଲୁ, ସାର୍ 500 ଟଙ୍କା ହବ ନାହିଁ, 500 ଟଙ୍କା ବୁଢ଼ାବୁଢ଼ୀଙ୍କ ପାଇଁ ବଢ଼େଇବୁ ବୋଲି ତମେ କହୁଛ ବୋଲି ଖାଲି ବୁଢ଼ାବୁଢ଼ୀଙ୍କ ପାଇଁ ହବ ନାହିଁ, ଯିଏ ଛୋଟ ମୋଟ କାମ କରୁଛନ୍ତି ତାକୁ ମଧ୍ୟ ତମେ ବଢ଼ାଅ। ସାରା ରାଜ୍ୟର ସମସ୍ତଙ୍କ ପାଇଁ 500 ଟଙ୍କା ହିସାବରେ ବଢ଼ାଗଲା। ଆଜି ବିଚିତ୍ର କଥା ମୁଁ କହି ରଖୁଛି, ସରପଞ୍ଚ ମାନେ, ସମିତି ମାନେ ଅଛ, ମା ମାନେ ଅଛ, ତମେ ନ୍ୟାୟ ଦେବ। ଯେଉଁମାନେ ନ୍ୟାସନାଲ ଏନ୍ଏସ୍ଏପିରେ ଯୋଉ 400 178 ଜଣ ତମର ଅଛନ୍ତି ତରଡିଙ୍ଗରେ, ସେମାନଙ୍କୁ କେନ୍ଦ୍ର ସରକାର 500 ଟଙ୍କା ବଢ଼େଇଦେଲାଣି। ଯେଉଁମାନେ ଆଜି ଅଛନ୍ତି 113 ଜଣ ଇଚ୍ଛାପୁରରେ ପଞ୍ଚାୟତରେ, ତାକୁ କେନ୍ଦ୍ର ସରକାର ତ ବଢ଼େଇଲାନି 500 ଟଙ୍କା। 455 ଜଣ ଅଛନ୍ତି ଜେନାପଦାରେ, ତାକୁ ତ ବଢ଼େଇଲାନି କେନ୍ଦ୍ର ସରକାର। ଯେତେବେଳେ ଆମେ ମଧୁବାବୁ ପେନସନ ପାଉଥିବା 339 ଜଣକୁ ଜେନାପଦାରେ ବଢ଼େଇଲୁ, ସେତେବେଳେ ମୁଁ କହିଲି, ସାର୍ 455 ଜଣ ରହିଯାଇବେ, ସେମାନେ କଣ ଅଖୋଜା ଲୋଡ଼ା ହେଇଯିବେ? ମୋ ଆଖିରେ ସମସ୍ତେ ସମାନ, ଆପଣ ମଧ୍ୟ ସମାନ ଆଖିରେ ଦେଖନ୍ତୁ। କେନ୍ଦ୍ର ସରକାର ଦେଲା ନ ଦେଲା ଆମେ ଦବୁ। ସେଇଭଳି ଭାବରେ ଜୋରନ୍ଦାରେ 248 ଜଣକୁ ଆମେ ଯଦି ଦେଇଥାନ୍ତୁ ଆଉ 245 ଜଣ ଅଖୋଜା ଓଲଡ଼ା ହେଇଥାନ୍ତେ, ଆଜି କଣ ଆମେ ମୁହଁ ଦେଖେଇ ପାରିଥାନ୍ତେ? ଭାଇ ଭାଗ ମୁଁ କରିବି, ମୁଁ ସେ କଥା କରିନାହିଁ। କିଏ ପଚାରୁ ନ ପଚାରୁ, କିଏ ଭୋଟ ଦଉ ନ ଦଉ, ଗରିବ ଲୋକଙ୍କ ପାଇଁ ଯୋଉ କାମ ଆସିଛି ତାକୁ ଅଘର କରି ଆମେ ବିନା ବାଛ ବିଚାରରେ ଦବୁ, ସେ କଥା କରିଛି। ଯଦି ନ କରିଥିବି ମୂର୍ଦ୍ଧାନ ପାତ। ବହୁତ ଦିନ ହେଲା ବାପା ମାଙ୍କ ସହିତ ଦେଖା ହେଇନି, ଆଜି ଏ ସଂଯୋଗର ବେଳ ଆସିଛି, ତାକୁ ଦେଖେଇବ, ଦବ। ଯେ ନ ପାଇଛି ତା ପାଖରେ ପହଞ୍ଚିକି ତାକୁ ଆଣିକିନା ବୁଝିବ। ଆଉ ଯଦି କିଏ ରହିଯାଇଛି, ମୁଁ ଡାକିବା ପଛରେ କାରଣ, ଆମେ ଅଘରଦ୍ୱାରୀ ଲୋକକୁ ଦବୁ, ଅଘରଦ୍ୱାରୀ ଲୋକକୁ ଦବୁ। ଯଦି ତମ ପଡୋଶୀରେ ଆଉ କିଏ ରହିଯାଇଛି, ଯଦି କୋଉ ଗରିବ ଆଦିବାସୀ ଘରର କୋଉ ପଲ୍ଲୀର ଲୋକଟେ ରହିଯାଇଛି, ରଣା ବାବୁ ତା ନାଁ ଆଣିବ। ସନା ଭାଇ ସରପଞ୍ଚ, ହାତ ଯୋଡ଼ି ନିବେଦନ କରୁଛି, ଭୋଟ ବେଳେ କିଏ ଦେଲା ନ ଦେଲା ତାକୁ ଦେଖିବ ନାହିଁ, ସମସ୍ତଙ୍କୁ ମିଶେଇକିନା ଦବ। ମୁଁ ଦବା ପାଇଁ ନବୀନ ପଟ୍ଟନାୟକ ସିନ୍ଦୁକ ଖୋଲିକି ରଖିଛି। ଗରିବ ଲୋକଙ୍କୁ ଆମେ ନ୍ୟାୟ ଦବୁ, ସେ ନ୍ୟାୟଟା ଦିଆଯିବ। ଆଉ ଗୋଟେ କାମ ହଉଛି, ସମସ୍ତଙ୍କ ପାଖରେ ବିଜୁ ରେସନ କାର୍ଡ ଅଛି ନା, ଅଛି ନା ନାହିଁ? ରେସନ କାର୍ଡ ଯାହା ପାଖରେ ନାହିଁ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇବ ନାହିଁ। 10 ଲକ୍ଷ 5 ଲକ୍ଷ ତାର ଭାରିଜା କିମ୍ବା ତା ବାପା ପଡ଼ିଗଲେ ସେ ପାଇବେ ନାହିଁ। ଆମେ କହିଛୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ନବୀନ କାର୍ଡ 1 ତାରିଖରୁ 5 ତାରିଖ ଭିତରେ ଆମେ ଦବୁ। ଅଘରଦ୍ୱାରୀ ଯିଏ ନ ପାଇଛି ଆପ୍ଲାଏ କର, ଆଜି ଦବୁ। ହାତ ଯୋଡ଼ି କହୁଛି, ଯୋଉମାନେ ନ ପାଇଛନ୍ତି, ଭଉଣୀ ଯଦି ନ ପାଇଛୁ, ମା ଯଦି ନ ପାଇଛୁ, ଆଜି ମତେ ଜଣେଇବ। ସରପଞ୍ଚ ସମିତି ମାନେ ସେମାନଙ୍କର ଘରେ ଯଦି କିଏ ରୋଗ ନ ହଉ, ଯଦି ରୋଗ ହେଲେ ସେ 10 ଲକ୍ଷ 5 ଲକ୍ଷ ପାଇବ। ଏଇଟା କୌଣସି ସରକାର କରିନାହିଁ ଭାରତ ବର୍ଷରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏତେ ବଡ ବଡ କଥା କହୁଛନ୍ତି 140 ଲୋକଙ୍କୁ, ଆମେ ଆଜି 190 ଲୋକଙ୍କୁ ଦେଇଛୁ ସ୍ୱାସ୍ଥ୍ୟ କବଚ, ରକ୍ଷା କବଚ। ତେଣୁ ନିବେଦନ କରିବି, ତାର ସୁଯୋଗ ନେବ। ଛୋଟ କାଗଜଟିଏ ପଠେଇଲେ ମଧ୍ୟ ମୋ ପାଖରେ, ମୁଁ ତାକୁ ଦେଖେ। ହାତ ଯୋଡ଼ି ନିବେଦନ କରିବି, ଏ କାର୍ଯ୍ୟକ୍ରମ ହେଇପାରୁଛୁ କଣ ପାଇଁ? ରଞ୍ଜନ ମାଷ୍ଟରେ ସେ ପଞ୍ଚାୟତରେ ମିଶିକି କରିବ କବି ସହିତ। ପଞ୍ଚାୟତ ଇଲେକ୍ସନ କଥା ଭୁଲିଯା ଭାଇ, ଗରିବ ଲୋକ କଥା ଦେଖ। ମୁଁ ହାତ ଯୋଡ଼ି ତମ ଗର୍ତ୍ତରେ ପଡୁଛି। ତେଣୁ ସମସ୍ତେ ମିଳିମିଶିକି ଗରିବଙ୍କର ସେବା କର। ଲୋକ କେବେ ତମକୁ ଛାଡ଼ିବେ ନାହିଁ। ଆମେ ଯଦି ଭୁଲ କରିବୁ, ଲୋକ ତମକୁ ଦେବେ। ଆମେ ମୂଲ ଲାଗିଛୁ, ଲୋକେ ତମକୁ ମୂଲ ଦେବେ।